ଲୋକସଭାର ଜିରୋ ଆୱାରରେ ଉଠିଲା ମମିତା ମେହର ପ୍ରସଙ୍ଗ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏଭଳି କଥା କହିକି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯେଉଁ ପ୍ରସଙ୍ଗରେ ରାଜ୍ୟରେ ନିଆଁ ଜଳୁଛି, ରାଜ୍ୟରେ ତାତି ଦେଖିବାକୁ ମିଳୁଛି, ଉଭୟ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସାଧାରଣ ଜନତା ଯେଉଁଠି ଅସନ୍ତୋଷ ରହିଛନ୍ତି, ସେଭଳି ପ୍ରସଙ୍ଗକୁ ଆଜି ଶୂନ୍ୟକାଳରେ ଉଠାଇଛନ୍ତି। ତେବେ କାହିଁକି ସେ ପ୍ରସଙ୍ଗକୁ ବାଛିଛନ୍ତି, କାହିଁକି ଜିରୋ ଆୱାରରେ ବାଚସ୍ପତିଙ୍କ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଚାହିଁଲେ ଇଏ ପ୍ରସଙ୍ଗ ଉପରକୁ, ତେଣୁ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ବା ବରଗଡ଼ ସାଂସଦ ସୁରେଶ ପୂଜାରୀ। ଦାଦା, ଇଏ ପ୍ରସଙ୍ଗକୁ କାହିଁକି ଆଜି ଆପଣ ଭାବିଲେ ଯେ ଏ ପ୍ରସଙ୍ଗ ଉଠାଇବେ, କାହିଁକିନା ଅଲରେଡି ପୂର୍ବରୁ ରିପୋର୍ଟ ଅଛି, ଏନ୍ସିବି ରିପୋର୍ଟ କଥା କୁହନ୍ତୁ, ଅନେକ ରିପୋର୍ଟର ଉଦାହରଣ ଆପଣ ଦେଇଛନ୍ତି, ତ ପ୍ରସଙ୍ଗ ଉଠାଇବାର ମୂଳ ଉଦ୍ଦେଶ୍ୟ? ଏ ପ୍ରସଙ୍ଗ ଉଠାଇବାର ଉଦ୍ଦେଶ୍ୟ ଯେ ରାଜ୍ୟ ସରକାର ଦୀର୍ଘ ଦିନ ହେଲା ଏ କଥା ଶୁଣୁନାହାନ୍ତି, ଗୁଡ଼ିଏ ଘଟଣା ଅଘଟଣା ଭିତରେ ଚାରିଟା ଘଟଣା ଚଳିତ ବର୍ଷ ଯେଉଁଟା ଜନମାନସକୁ ଓଡ଼ିଶାରେ ବିଚଳିତ କଲା, ସେଥିରୁ ଗୋଟେ ହେଉଛି ଯେ ବରଗଡ଼ର ମୋ ନିଜ ଗାଁ ଯେଉଁଟା ତୁରା, ସେଠି ଗୋବିନ୍ଦ କୁମ୍ଭାର ଗୋଟେ ଦଳିତ ଯୁବକ, 32 ବର୍ଷର ଯୁବକ, ତାକୁ 24 ତାରିଖ ସେପ୍ଟେମ୍ବର ରାତି 2ଟାରେ ଉଠାଇ ନେଲେ ଘରୁ, ସୁସ୍ଥ ସବଳ ଗୋବିନ୍ଦ କୁମ୍ଭାର 6ଟା ବେଳେ ମୃତଦେହ ପରିବାରକୁ ହସ୍ତାନ୍ତର କଲେ। 4 ଘଣ୍ଟା ଭିତରେ କ'ଣଟା ହେଲା, ଥାନାରେ ହାଜତରେ ମୃତ୍ୟୁ ହେଲା। ସୁପ୍ରିମକୋର୍ଟର ଆଦେଶ ଅଛି ଯେ ହାଜତ ମୃତ୍ୟୁର ତଦନ୍ତ ହେବା କଥା, ତଦନ୍ତ କଲେ ନାହିଁ। ପରିବାର ଲୋକ ଏଫ୍ଆଇଆର୍ ଦେଲେ, ସେ ଏଫ୍ଆଇଆର୍କୁ ମଧ୍ୟ ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଦ୍ୱିତୀୟ ଘଟଣା ହେଲା ଯେ ମାତୃଶକ୍ତି ପ୍ରତି ଯୁଗେ ଯୁଗେ ଆମର ସମ୍ମାନ ରହିଆସିଛି, ମହିଳାମାନଙ୍କର ଉପରେ ଅତ୍ୟାଚାର ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ସେ କ୍ରମରେ ମମିତା ମେହେର ଘଟଣାର ଏଭଳିଆ ନୃଶଂସ ହତ୍ୟା ଓଡ଼ିଶାରେ ଅତୀତରେ ଆମେ କେବେ ଦେଖିନଥିଲୁ। ତାକୁ ଅପହରଣ କଲେ, ତାକୁ ହତ୍ୟା କଲେ, ତାର ଶରୀରକୁ ଖଣ୍ଡ ଖଣ୍ଡ କଲେ ଏବଂ ଖଣ୍ଡ ଖଣ୍ଡ ଶରୀରକୁ ପୋଡ଼ିଲେ, ଏବଂ ପୋଡ଼ିଲା ପରେ ଯେଉଁ ଧ୍ୱଂସାବଶେଷ ବଞ୍ଚିଗଲା ତାକୁ ମଧ୍ୟ ପୋଡ଼ିବା ପାଇଁ ଉଦ୍ୟମ କଲେ, ଏବଂ ଯେଉଁ କାରଣ ପାଇଁ ତାକୁ ହତ୍ୟା କଲେ ସେ କାରଣ ହେଉଛି ଯେ ମମିତା ଯେଉଁ ସ୍କୁଲରେ ସେ ଶିକ୍ଷୟିତ୍ରୀ ଥିଲା, ସେ ସ୍କୁଲରେ ଯେଉଁ ଅନୈତିକ କାର୍ଯ୍ୟ ଚାଲିଥିଲା ଏବଂ ପ୍ରଭାବଶାଳୀ ଲୋକମାନେ ସେଠିକୁ ଯେଉଁ ଯାଉଥିଲେ, କାହିଁକି ଯାଉଥିଲେ, ତାର ଯେଉଁ ଖୁଲାସା କରିବା ପାଇଁ ସେ କହିଥିଲା, ତାର ମୁହଁ ବନ୍ଦ କରିବା ପାଇଁ ତାକୁ ମରାଗଲା। ତେଣୁ ସେଥିରେ ରାଜ୍ୟର ଗୃହ ରାଜ୍ୟମନ୍ତ୍ରୀଙ୍କର ସମ୍ପୃକ୍ତିରେ ମଧ୍ୟ ବିଷୟ ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି, ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି। ନିକଟ ଅତୀତରେ ନୟାଗଡ଼ରେ ଗୋଟେ ଛୋଟ ଶିଶୁ, ନିଷ୍ପ୍ରାଭ ଶିଶୁ ଯିଏ ଦୁନିଆ ଦେଖିନଥିଲା, ପରି ବୋଲିକି ଯାହାକୁ ଆମେ କହୁଛୁ, ତାର ମଧ୍ୟ ଅପହରଣ ହେଲା, ତାର ମଧ୍ୟ ହତ୍ୟା ହେଲା ଏବଂ ସେ ହତ୍ୟା ପଛରେ ଅଙ୍ଗ ପ୍ରତ୍ୟଙ୍ଗ ଚୋରି ମଧ୍ୟ ଗୋଟେ କାରଣ ବୋଲିକରି ମଧ୍ୟ ଅଭିଯୋଗ ଆସିଲା, ତାର ମଧ୍ୟ ତଦନ୍ତ ଠିକ୍ଠାକ୍ ହେଲା ନାହିଁ। ଏବଂ ସବୁଥିରୁ ଚିନ୍ତାର ବିଷୟ ହେଉଛି ଯେ ପରୀର ଘରର ବାପା ମା' ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କର ବିରୁଦ୍ଧରେ ଅଭିଯୋଗ ଆଣିଲେ ଯେ ତାଙ୍କର ସମ୍ପୃକ୍ତି କଥା, ପୁଣି କଟକର ମହାଙ୍ଗାରେ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତାର ମଧ୍ୟ ହତ୍ୟା ହୋଇଗଲା, ଡବଲ ମର୍ଡ଼ର ବୋଲି କହୁଛୁ, ମହାଙ୍ଗା ହତ୍ୟାକାଣ୍ଡ ଯେଉଁଠି ରାଜ୍ୟର ଆଇନ ମନ୍ତ୍ରୀଙ୍କର ନାଁ ଆସିଲା ଏବଂ ଆଇନ ମନ୍ତ୍ରୀଙ୍କ ନାଁ ଏଫ୍ଆଇଆର୍ରେ ଥିବା ସତ୍ତ୍ୱେ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ତାଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ ଦାଖଲ କଲା ନାହିଁ। ଏସ୍ଟିଜିଏମ୍ ଏଫ୍ଆଇଆର୍ ଦେଖିଲା ପରେ ପୋଲିସକୁ ନିର୍ଦ୍ଦେଶ ଦେଲେ ଯେ ରାଜ୍ୟର ଆଇନ ମନ୍ତ୍ରୀଙ୍କର ଭୂମିକାକୁ ନେଇକରି ତଦନ୍ତ ତୁମେ କରିନୁହ, ତଦନ୍ତ କରାଅ। ଏସବୁ ବିଷୟ ନେଚୁରାଲି ଏସବୁ ବିଷୟ ପାର୍ଲାମେଣ୍ଟର ମାଧ୍ୟମରେ, ସଂସଦର ମାଧ୍ୟମରେ ସାରା ଦେଶବାସୀଙ୍କର ଦୃଷ୍ଟିଗୋଚରକୁ ଆଣିବା ପାଇଁ, କେନ୍ଦ୍ର ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବା ପାଇଁ ଏବଂ ରାଜ୍ୟ ସରକାରଙ୍କୁ ଇଏ କେସ୍କୁ ସିବିଆଇ ତଦନ୍ତ ପାଇଁ ହସ୍ତାନ୍ତର କରିବା ପାଇଁ ଚାପ ସୃଷ୍ଟି କରିବା ଉଦ୍ଦେଶ୍ୟ ଥିଲା। ଗୋଟିଏ ଆପଣଙ୍କର ବିଜେପି ଯେଉଁ ରହିଛି ଯୁବମୋର୍ଚ୍ଚା, ସେମାନେ ଆଜି ରାଜରାସ୍ତାରେ ରହିଛନ୍ତି, ସରକାର କହୁଛନ୍ତି ବିରୋଧୀ ଇଏ ସବୁ ପ୍ରସଙ୍ଗକୁ ଉଠାଇକି ରାଜ୍ୟର ନାଁ ଖରାପ କରୁଛନ୍ତି। ଲୋକସଭାରେ ଯେତେବେଳେ ଆପଣ ଏ ପ୍ରସଙ୍ଗ ଉଠାଇଲେ ହୁଏତ ସେମାନେ ପୁଣି ଇଏ କ୍ୱେଶ୍ଚନ୍ କରିପାରନ୍ତି ଯେ ରାଜ୍ୟର ନାଁ ଖରାପ କରିବା ପାଇଁ ବିଜେପିର ଉଦ୍ଦେଶ୍ୟ, ୟାପରେ କ'ଣ ଆପଣ? ଏ ଯେଉଁ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରିପୋର୍ଟରେ ଆସିଛି ଯେ ଭାରତବର୍ଷର ଯେଉଁଟା ଗୋଟେ ସଂସ୍ଥା, ଯେଉଁ ସଂସ୍ଥା ବୈଜ୍ଞାନିକ ପଦ୍ଧତିରେ ଘଟଣା ଏବଂ ଅଘଟଣାକୁ ନେଇକରି କମ୍ପାଇଲେସନ୍ କରିଥାଏ, ସେମାନେ ତ କହୁଛନ୍ତି ଯେ ତୁମେ ଭାରତବର୍ଷରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିରେ 1 ନମ୍ବର ମାତୃ, ଏଠି ମହିଳା ସୁରକ୍ଷିତ ନୁହଁ, ଏଠି ଶିଶୁ ସୁରକ୍ଷିତ ନୁହଁ, ଏଠି ଦଳିତ ସୁରକ୍ଷିତ ନୁହଁ, ସେମାନେ ବି ଭୁଲ କଲେ। 3 ଜଣ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଚୋର ନୁହଁ, ସେ ପୋଲିସକୁ କାହିଁକି ଡରିବ? ମୋର ସାହାଣ ପ୍ରଶ୍ନ ହେଲା ରାଜ୍ୟ ସରକାରଙ୍କୁ, ନବୀନ ବାବୁଙ୍କୁ, ଯିଏ ଚୋର ନୁହେଁ ସେ ପୋଲିସକୁ ଡରେ ନାହିଁ। ଯଦି ଏ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ନାହିଁ, ମହାଙ୍ଗା କେସ୍ରେ ହଉ କିମ୍ବା ପରୀ କେସ୍ରେ ହଉ କିମ୍ବା ମମିତା ମେହେର କେସ୍ରେ ହଉ, ସିବିଆଇ ତଦନ୍ତ ପାଇଁ କାହିଁକି ଡରୁଛ? ବିନା ପ୍ରମାଣରେ ସିବିଆଇ ଆସିଲେ ବି କଣ୍ଟା କରିବ? ଗୋଟିଏ ପଟେ ଓମେନ୍ ରିଜର୍ଭେସନ୍ ବିଲ୍ ଆଣିବା ପାଇଁ କହୁଛନ୍ତି, ଆମେ ଡିଣ୍ଡିଓ ପିଟୁଛନ୍ତି, ଆମେ ଓମେନ୍ ରିଜର୍ଭେସନ୍ କରିଛୁ ପଞ୍ଚାୟତ ଇଲେକ୍ସନ୍ରେ, ଏମ୍ପି ଇଲେକ୍ସନ୍ରେ, ବିଧାନସଭା ଇଲେକ୍ସନ୍, ଅନ୍ୟପଟେ ରାଜ୍ୟର ମହିଳା ସୁରକ୍ଷିତ ନାହାନ୍ତି? ରାଜ୍ୟର ମହିଳା ସୁରକ୍ଷିତ ନହେବାର ଆକୁ ଯାହା ଘଟିବା ପାଇଁ ଯାଉଛି ରାଜ୍ୟ ସରକାର ଏବଂ ନବୀନ ବାବୁ ବୁଝିବା କଥା। ଇତିହାସରେ
ଗୋଟିଏ ମାତା ଦ୍ରୌପଦୀଙ୍କର ଶାଢ଼ୀର ପଲ୍ଲୁରେ ହାତ ଲଗାଇଦେଲା ଦୁର୍ଯ୍ୟୋଧନ, କ'ଣ ଅବସ୍ଥା ହେଲା ଆମେ ସମସ୍ତେ ଜାଣିଛୁ। ମାତା ସୀତାଙ୍କୁ ରାବଣ ଅପହରଣ କରିବା ପାଇଁ ଚେଷ୍ଟା କଲା, ତାର କ'ଣ ହେଲା ଆମେ ଜାଣିଛୁ। ଯୁଗେ ଯୁଗେ ଯେତେବେଳେ ମାତୃଶକ୍ତିର ଉପରେ ଅତ୍ୟାଚାର ହୁଏ, ଏଇଟା ଶାସନର ପତନର ଏଇଟା ସୂଚନା, ଏଇଟା ସଙ୍କେତ, ଏଇଟା ମୁଖ୍ୟମନ୍ତ୍ରୀ ଜାଣି ରଖିବା କଥା ଯେ ଏଇ ମାତୃଶକ୍ତି ଉପରେ ଉତ୍ପୀଡ଼ନ ପାଇଁ ଦିନେ ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ, ସେ ଚାଲିଗଲେ କ୍ଷମତାରୁ, ଆଉ ସହଜରେ କଂଗ୍ରେସ ପାର୍ଟି ଫେରିପାରୁନାହିଁ। ନବୀନ ବାବୁ ମଧ୍ୟ ଯଦି ନ ସୁଧୁରିବେ ଏବଂ ମାତୃଶକ୍ତି ଉପରେ ଉତ୍ପୀଡ଼ନ କରୁଥିବା ଲୋକଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ସେ ଯେ କେହି ହଉ, ଭାଜପାର ହଉ, ବିଜେଡ଼ିର ହଉ, ବିଜେପିର ହଉ, ଯେଉଁ ଜାଗାର ହଉ, ମନ୍ତ୍ରୀ ହଉ, ପ୍ରଭାବଶାଳୀ ଲୋକ ହଉ, ଯଦି ନ କରିବେ, ମୋତେ ଲାଗୁଛି ଅତୀତରେ ଦ୍ୱାପର ଏବଂ ତେତେୟା ଯୁଗରେ ସମାଜର ଏଭଳିଆ ପରିସ୍ଥିତିରେ ଯେଉଁ ଦଶା ହୋଇଥିଲା, ଆଗାମୀ ଦିନରେ ଓଡ଼ିଶା ସରକାର ମଧ୍ୟ ସେହି ତଦନ୍ତ ଆପଣ ଆଜି ଦାବି କରୁଛନ୍ତି ପୁଣି ଆଉ ଥରେ। ଅଲରେଡ଼ି ଆପଣଙ୍କର ପାର୍ଟିର ଷ୍ଟାଣ୍ଡ ସେୟା ରହିଛି, ରାଜରାସ୍ତାରେ ଆପଣ ଆସିକି ସେହି କଥାକୁ ଚିଲଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ ପାଇଁ କିଛି ଆସୁନି। ସେ ତ ସିବିଆଇ ତଦନ୍ତ ପାଇଁ ଦୁଇଟା ରାସ୍ତା ଅଛି। ଆମର ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଯଦି ନିଜେ ନିଜ ତରଫରୁ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାରକୁ ଆବେଦନ କରିବେ, ତାହେଲେ କେନ୍ଦ୍ର ସରକାର ସିବିଆଇ ତଦନ୍ତ ପାଇଁ ଆଦେଶ ଦେଇପାରିବେ। ଦ୍ୱିତୀୟରେ କୌଣସି ନିର୍ଦ୍ଦିଷ୍ଟ କେସ୍କୁ ନେଇକରି ଯଦି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ କେନ୍ଦ୍ର ସରକାରକୁ ଆଦେଶ ଦେଇପାରିବେ, ତାପରେ ଯାଇକରି କେନ୍ଦ୍ର ସରକାର ସିବିଆଇ ତଦନ୍ତ ପାଇଁ ଆଦେଶ କରିବେ। କେସ୍ରେ ମଧ୍ୟ ସୁପ୍ରିମକୋର୍ଟ କହିଲେ ଯେ ଯଦି ସିବିଆଇ ଇନକ୍ୱାରୀ ପାଇଁ ନୋଟିସ୍ ମଧ୍ୟ କରିଥିଲେ, କିନ୍ତୁ ରାଜ୍ୟ ସରକାର ସଫା ମନା କଲେ ଆମେ SIT ପ୍ରୁଫ୍ କରିସାରିଛୁ, ଆବଶ୍ୟକ ନାହିଁ। ଏ କେସ୍ରେ ମଧ୍ୟ ସେମିତି କହିପାରନ୍ତି? ଏ କେସ୍ରେ ଦେଖନ୍ତୁ, ଯେ ତ ଥରେ ସୁପ୍ରିମକୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ନଥିଲା, ସ୍ପଷ୍ଟ ନିର୍ଦ୍ଦେଶ ଯଦି ଥାଆନ୍ତା ରାଜ୍ୟ ସରକାର ବାଧ୍ୟ ହୋଇଥାନ୍ତେ। ରାଜ୍ୟ ସରକାର ଚାହୁଁନାହାନ୍ତି ସିବିଆଇ ଓଡ଼ିଶାକୁ ଆସୁ, କାହିଁକିନା ଏତେ ଅପରାଧ ଓଡ଼ିଶାରେ ଅଛି, ଗୋଟିଏ କେସ୍ରେ ପହଞ୍ଚିଗଲେ ଗୋଟିଏ ପରେ ଗୋଟିଏ ଗୋଟିଏ କେସ୍ ସାଙ୍ଗରେ ଆଉ ଗୋଟିଏ କେସ୍ର ସମ୍ପର୍କ, ଆଉ ଗୋଟିଏ କେସ୍ରେ ଆଉ ଗୋଟିଏ କେସ୍ର ସମ୍ପର୍କ, ଚେର ଏତେ ଲମ୍ବା ଅଛି। ଭାବୁଛନ୍ତି ଯଦି ସିବିଆଇ ପହଞ୍ଚି ଆସିଲା ତାହେଲେ ଇଏ ନିର୍ଦ୍ଦିଷ୍ଟ କେସ୍ର ତଦନ୍ତ କରୁ କରୁ ଗୁମର ଫିଟିବ, ଆହୁରି ଗୁଡ଼ିଏ କେସ୍ ପଦାରେ ପଡ଼ିବ, ସେଥିପାଇଁ ଭୟ କରୁଛନ୍ତି। ଭୟ ନଥାନ୍ତା, ମୋତେ ଯଦି ପୋଲିସ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆସିବ, ମୁଁ କାହିଁକି ଲୁଚିବି? ଯିଏ ନିଜେ ଭୁଲ କରେ ନାହିଁ, ଯିଏ ନିଜେ ଭୁଲ କରିନାହିଁ, ସେ କେବେ କୌଣସି ପୋଲିସକୁ ଡରିବ ନାହିଁ। ଥ୍ୟାଙ୍କ ୟୁ। ଆପଣ ଶୁଣୁଥିଲେ ସୁରେଶ ପୂଜାରୀ, ଯିଏକି କଥା ରଖୁଥିଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ, ଏବଂ ଚାରୋଟି କେସ୍କୁ ସେ ଏକ୍ଜାମ୍ପଲ୍ ହିସାବରେ ମଧ୍ୟ ତଥ୍ୟ ରଖିଛନ୍ତି। ମାହାଙ୍ଗା ଡବଲ୍ ମର୍ଡର୍ କୁହନ୍ତୁ, ପରୀ କେସ୍ କଥା କୁହନ୍ତୁ, ମମିତା ମେହେର କେସ୍ କଥା କୁହନ୍ତୁ, ଏ ସବୁ କେସ୍ରେ ସିବିଆଇ ଇନକ୍ୱାରୀ କରିବା ପାଇଁ ସେ ସିଧାସଳଖ ଦାବି କରୁଛନ୍ତି, ଏବଂ ଗୃହମନ୍ତ୍ରୀଙ୍କୁ ସିଧାସଳଖ ସେ ଚାହୁଁଛନ୍ତି ଯେ ଇଏ ପ୍ରସଙ୍ଗରେ ସିବିଆଇ ଇନକ୍ୱାରୀ ହେଉ। ତେବେ ସିବିଆଇ ଇନକ୍ୱାରୀ ହେଉଛି କି ନାହିଁ, ଆନ୍ଦୋଳନ କେଉଁ ଦିଶା ନେଉଛି, ପାର୍ଲାମେଣ୍ଟରୁ ଉଠିଲା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶାସକ ଦଳର ନେତା, ୟା ଉପରେ ବର୍ତ୍ତମାନ ରାଜ୍ୟବାସୀଙ୍କ ନଜର। ନୂଆଦିଲ୍ଲୀ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଗଗନ ଅର୍ଗସ୍ ନ୍ୟୁଜ୍।